ବଢ଼ିଲା ହୁମାନଙ୍କର ଅଡ଼ୁଆ। ଆଜି ଜାଣିବା ଆମେ ହୁମାନ ସାଗରଙ୍କର ବିଷୟରେ କିଛି ନୂଆ ନୂଆ ତଥ୍ୟ। ସେ ମିଡ଼ିଆ ଆଗରେ କହିଛନ୍ତି, ମୋ ନାଁ କ'ଣ ଜାଣିଛନ୍ତି କି? ଆଉ ଆମର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ତ ହୁମାନ ସାଗର କହିଛନ୍ତି, ଜଗନ୍ନାଥଙ୍କୁ ସେ ପୂଜା କରନ୍ତି, ସେମିତି କିଛି ତାଙ୍କର ବିବାଦ ନାହିଁ। ଆଉ ତାଙ୍କର ମା କହିଛନ୍ତି, ବୋହୂ ମଦ ପିଏ, ତାଙ୍କର ବୋହୂ ବି ମଦ ପିଏ। ଆଉ ନ୍ୟୁଜ୍ ବହୁତ ଲୋକଙ୍କର ବହୁତ ରାୟ ଅଛି। ସେ ପାଇଛନ୍ତି କ'ଣ, ହୁମାନ ସାଗର ଜୀବନରେ ଆଉ ଜଣେ କିଏ ଅଛି କି ସଙ୍ଗୀତ, ସେ ବିଷୟରେ ବହୁତ ଡାଉଟ୍ ଅଛି। ହୁମାନ ସାଗରଙ୍କର ସ୍ତ୍ରୀ କହିଛନ୍ତି ମିଡ଼ିଆ ଆଗରେ କି ଟିକିଲି ସିନ୍ଦୁର ପିନ୍ଧି ପାରୁନଥିଲେ ତାଙ୍କ ଘରେ। ଆଉ ହୁମାନ ସାଗର କହିଛନ୍ତି କି ମୁଁ ଆଜି ବିବାଦରେ ଅଛି ବୋଲି। ଆଉ ବହୁତ ଲୋକ କହିଛନ୍ତି ହୁମାନ ସାଗରକୁ ଯେ ସେ ଜଗନ୍ନାଥଙ୍କର ଭଜନ ଗାଉ। ଆଉ ତାଙ୍କର ମା କହିଛନ୍ତି, ବୋହୂ ମଦୁଆ, ମଦ ପିଏ, ତାଙ୍କର ବୋହୂ ବି ମଦ ପିଅନ୍ତି। ଓ ହୁମାନଙ୍କର ବିରୋଧରେ ପତ୍ନୀଙ୍କର ଅଭିଯୋଗ ଥିଲା। 3-4 ଦିନ ତଳେ ଥାନାରେ ମୁହାଁମୁହିଁ ହେଲେ ସାଙ୍ଗେ, ପତ୍ନୀ ଆଉ ସ୍ତ୍ରୀ 2 ଜଣ ମୁହାଁମୁହିଁ ହେଲେ ହୁମାନ ସାଗର ଓ ତାଙ୍କର ସ୍ତ୍ରୀ। ମୋତେ ବହୁତ ମାରନ୍ତି, ହୁମାନ ସାଗରଙ୍କର ସ୍ତ୍ରୀ କହିଛନ୍ତି। ଥାନାରେ ହୁମାନ ସାଗର ଓ ତାଙ୍କର ସ୍ତ୍ରୀ 2 ଜଣ ଯାଇଥିଲେ ଥାନାକୁ। ତାଙ୍କ ସ୍ତ୍ରୀ କହିଛନ୍ତି, ମାଡ଼ ଭୟରେ ସେ ଜଗନ୍ନାଥଙ୍କୁ ଲୁଚାଇ ରଖୁଥିଲେ। ସେ କହିଛନ୍ତି, 4 ମାସ ହେଲା ସେ ଅଲଗା ରହୁଛନ୍ତି, ତାଙ୍କର ସ୍ତ୍ରୀ ତାଙ୍କ ଘରେ ରହୁଛନ୍ତି, ମା। ହୁମାନ ସାଗରଙ୍କର ମା କହିଛନ୍ତି, ସେ ତାଙ୍କର ବୋହୂ ଓ ନାତୁଣୀଙ୍କୁ ମିସ୍ କରୁଛନ୍ତି, ସେ ମନେ ପକାଉଛନ୍ତି। ଆମର ଚ୍ୟାନେଲକୁ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଚ୍ୟାନେଲରେ ନୂଆ ଆସିଛନ୍ତି ଯଦି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।